ଅଲୋଡ଼ା ହେଇଛି ବୃଦ୍ଧା ମା। ଘଟଣା ହେଉଛି ଡେଙ୍ଗା ଅସ୍ତା ଗାଁର। ଶଶି ବିଷୋଇ ବୟସ 75 ବର୍ଷ, ସ୍ୱାମୀ ଥିଲେ ଶିକ୍ଷକ। 10-12 ବର୍ଷ ହେବ ସ୍ୱାମୀଆର ପାରିରେ, ତିନି ପୁଅର ସଂସାର, ସବୁ ବିବାହିତ। ସ୍ୱାମୀଙ୍କ ମୃତ୍ୟୁ ପରେ ମା ଶଶିଙ୍କୁ ପ୍ରତ୍ୟେକ ପୁଅଙ୍କ ପାଖରେ ଗୋଟିଏ ମାସ ରହିବାକୁ ପଡ଼ୁଛି। ଆଉ ଇତିମଧ୍ୟରେ ବଡ଼ ପୁଅ ରବି ମୃତ୍ୟୁ ହୋଇସାରିଲାଣି। ବଡ଼ ପୁଅ ପାଖରେ ରହିବାକୁ ଧାର୍ଯ୍ୟ ହୋଇଥିବା ମାସରେ ବୃଦ୍ଧା ମା ଶଶି ବଡ଼ ବୋହୂ ଆଉ ନାତିଙ୍କ ପାଖରେ ରହୁଛନ୍ତି। କିନ୍ତୁ ବୋହୂ ଆଉ ନାତିଙ୍କ ସ୍ୱଭାବ କେଉଁ କାରଣରୁ ପୁରା ଅଲଗା ହିଁ ହୋଇଯାଇଛି। ଆଉ ଏ ଦୁହିଁଙ୍କ ଅକଥନୀୟ ଅତ୍ୟାଚାରରେ ବଳି ପଡ଼ିଛନ୍ତି ବୃଦ୍ଧା ଶଶି। ବୃଦ୍ଧା ମାଆକୁ ଖାଇବା ପିଇବା ନ ଦେଇ ଘର ପଛପଟେ ଏକ ଗ୍ରିଲ୍ ରୁମ୍ରେ ତାଲା ପକାଇ ରଖିଛନ୍ତି ଏହି ବୋହୂ ଆଉ ନାତି। ଏକଥା ଜାଣିବା ପରେ ସାନ ପୁଅ ପଡ଼ୋଶୀଙ୍କ ସହାୟତାରେ ଘର ପଛପଟୁ ମାଆକୁ ଖାଇବାକୁ ଦେଉଛନ୍ତି। ମା ଜଣକ କାନ୍ଦି କାନ୍ଦି କହୁଛନ୍ତି, ମୋତେ ଏଠାରୁ ବାହାର କରନ୍ତୁ, ମୁଁ ଥାନାକୁ ଯିବି, ନ୍ୟାୟ ପାଇବି, ମୋତେ ଏଠାରେ ଏମାନେ ମାରିଦେବେ। ତେବେ ଶଶିଙ୍କ ଭଳି ଏମିତି ଅନେକ ମା ଆଜି ଏମିତି ମାସିକିଆ ପାଳି କରିଛନ୍ତି ପୁଅ ପାଖରେ। ଦେଖିବାକୁ ବାକି ରହିଲା ଏବେ ପୋଲିସ ପ୍ରଶାସନ କ'ଣ କରୁଛି ଶଶିଙ୍କୁ ସାହାଯ୍ୟ। ଗଞ୍ଜାମ ଜିଲ୍ଲାରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିନିଧି।